ଶ୍ରୀ ଲକ୍ଷ୍ମୀ ନାରାୟଣ ମେଳା ଓ ପୂଜାର ପ୍ରଥମ ଅଧ୍ୟାୟ। 300 ବରଷ ତଳେ ଘଟଣା ଘଟିଲା କାଳେ, ମାଧବ ନାମେ ସୌଦାଗର, ପାଟଣା ଗ୍ରାମେ ଘର ତାର। ଦୁହିତା ଏକଇ ମାତର, ନୟନ ପିତୁଳା ତାହାର। ବୋଇତ ନେଇ ବିଦେଶରେ ବେପାର ବଣିଜ ସେ କରେ। ବରଷ କରେ ଘରେ ଆସେ, କ୍ଷଣକୁ ପରିବାର ରସେ। କୁବେର ସମଧନ ସାର, ପୁରିଥିଲାଟି ତାର ଘର। ଚନ୍ଦ୍ରମା ପରି ଝିଅ ତାର, ସୁବର୍ଣ୍ଣ ଜିଣେ ତା ଶରୀର। ଅତି ଅଲିଅଳରେ ବଢ଼େ, ପାଦ ତା ଭୂତଳେ ନ ଫଳେ। ଏମନ୍ତେ କିଛି ଦିନ ଗଲା, ଝିଅଟି ଯୁବତୀ ହୋଇଲା। ନାମଟି ତାହାର ଚଞ୍ଚଳା, ମାତାର ନାମ ତା ବିମଳା। ବିମଳା ସ୍ୱାମୀଙ୍କ ଆଗରେ ଗୁପତେ କଥା କହିବାରେ, ଯୁବତୀ ଝିଅ ମୋ ହୋଇଲା, ବରପାତ୍ର ଖୋଜୁ ହେ ଭଲା। ମାଧବ ହୋଇଲା ବିବ୍ରତ, ଖୋଜିଲା ଏକ ବରପାତ୍ର। ମଣିପୁରରେ ସୌଦାଗର, ନାମଟି ତା ଗୁଣ ସାଗର। ତାହାର ଏକଇ କୁମର, ନାମ ତାହାର ନୀଳାମ୍ବର। ଚଞ୍ଚଳା ନୀଳାମ୍ବର ସାଥେ ବିବାହ କଲା ବେଦ ମତେ। ମାଧବ ଓ ଗୁଣ ସାଗର ମିଳାଇ ହାତ ପରସ୍ପର, ବିଦେଶେ ବେପାର କରିଲେ, ଘରକୁ ବାହୁଡ଼ି ନହିଲେ। ଏମନ୍ତ 5 ବର୍ଷ ଗଲା, ବୋଇତ ବାହୁଡ଼ା ନହେଲା। ନ ମିଳେ ସନ୍ଧାନ ତାଙ୍କର, ଦୁହିଁଙ୍କ ଘର ନରଖାର। ଚୋରି ହୋଇଲା ଧନ ତାଙ୍କ, ପଡ଼ିଲା ଦୈବ ବିପାକ। ଅତି ଦୁଃଖରେ ପରିବାର, କାଟିଲେ ଜୀବନ ତାଙ୍କର। 10 ବରଷ ପୂର୍ଣ୍ଣ ହେଲା, ତାଙ୍କ ଖବର ନ ମିଳିଲା। କେବଳେ ସାଗରର ଜଳେ ବୋଇତ ବୁଡ଼ିଗଲା ହେଳେ। ଦେଶରେ ମରୁଡ଼ି ପଡ଼ିଲା, ଅନ୍ନ ବସନ ନ ମିଳିଲା। ଛିନ୍ନ ବସନ ପରିଧାନେ ଚଞ୍ଚଳା ଚଳେ ଦୁଃଖ ମନେ। ଚଞ୍ଚଳା ଶାଶୁ କାଳ ହେଲା, ପୁତ୍ରବଧୂଙ୍କୁ ଛାଡ଼ିଗଲା। ନୀଳାମ୍ବରକୁ କୋଷ୍ଠ ବ୍ୟାଧି ଦେଲା ଚଞ୍ଚଳା ପ୍ରାଣନିଧି। ଚଞ୍ଚଳା ହାରେ ହାରେ ବୁଲି ଭିକ୍ଷା କରିଲା ପଦେ ଚାଲି। ନୟନ ବହେ ଅଶ୍ରୁଧାର, ନୟନ କେଶ ତାଓଲର। ପଥେ ଚାଲିଣ ଗଛ ତଳେ, ଆଶ୍ରୟ ନେଲେ କାଳ ବଳେ। ଧାରା ଶ୍ରାବଣ ମାସ ହେଲା, ଦୁହିଁଙ୍କ ଦୁଃଖ ବଳିଗଲା। ଚଞ୍ଚଳା ତା ସ୍ୱାମୀକୁ ନେଇ ଇଲାଳ ଗ୍ରାମେ ଗଲା ଧାଇଁ। ଉପବାସ ସେ 3 ଦିନ, ପେଟରେ ନ ପଡ଼ିଛି ଅନ୍ନ। ଏକଇ ମନ୍ଦିର ସେ ଗ୍ରାମେ, ଦେବତା ଗୋପୀନାଥ ମନେ। ଝଡ଼ି ବର୍ଷା ଅବିରତ, ଦିଗବାରି ନ ହୁଏ ନେତ୍ର। ଚଞ୍ଚଳା ମୁଠେ ଭାତ ପାଇଁ ଯାଇ ନ ପାରେ ଗ୍ରାମ ଠାଇଁ। ଦିବସ ହେଲା ଅବସାନ, ଘଡ଼ି ଘଡ଼ି କରୁଛି ତାନ। କି ବୁଦ୍ଧି କରିବଇ ସେହୁ, ବୁଦ୍ଧି ନ ଦିଶେ ତାକୁ ଆଉ। ସ୍ୱାମୀଙ୍କୁ ନିଜ କୋଳେ ଶୋଇ, ବିକଳେ ସେହୁ କାନ୍ଦୁଥାଇ। ନୀଳାମ୍ବରକୁ କ୍ଷୁଧା ହେଲା, ମୁଠାଏ ଭାତ ସେ ମାଗିଲା। ସ୍ୱାମୀଙ୍କ ବିକଳ ଦେଖିଣ, ଚଞ୍ଚଳା କାନ୍ଦେ କ୍ଷଣୁ କ୍ଷଣ। ରାତ୍ରି ହୋଇଲା 2 ଘଡ଼ି, ଥମିଲା ବର୍ଷା ଘଡ଼ଘଡ଼ି। ସ୍ୱାମୀ ତା ନିଦେ ଶୋଇଗଲା, ଚଞ୍ଚଳା ଉଠିଣ ବସିଲା। ମନରେ ସାହସ ବାନ୍ଧିଲା, ଶ୍ରଦ୍ଧରେ ପଥ ସେ ଚଳିଲା। ବୃକ୍ଷେକ ଦେଖିଲା ସମ୍ମୁଖେ, ଦୁଇ ପିଲା ବସିବା ଦେଖେ। ବକୁଳ କୁଞ୍ଜ ତଳେ ଦୁଇ ଆନନ୍ଦେ ଦୁହେଁ ଖେଳୁଥାଇ। ପୁଅ ଝିଅ ଯେ ସେହି ଦୁଇ, ପରସ୍ପରକୁ ଧକ୍କା ଦେଇ ଦୋଳିରେ ବସି ଝୁଲୁଥାନ୍ତି, ଆନନ୍ଦେ ଖେଳେ ମାତିଥାନ୍ତି। ଝିଅଟି ଚଞ୍ଚଳାକୁ ଦେଖି ପାଶେ ଡାକିଲା ଠାରି ଆଖି। ଝିଅଟି ଚଞ୍ଚଳାକୁ ଦେଖି ପାଶେ ଡାକିଲା ଠାରି ଆଖି। ଦିବସ ପରି ଆଲୋକିତ, ଚଞ୍ଚଳା ଦେଖୁଥାଇ ନେତ୍ର। ଚଞ୍ଚଳା ବିରସ ବଦନ, ଲୋତକ ବହେ ଘନ ଘନ। ଦୋଳିରୁ ଝିଅ ଉଠି ଯାଇ, ଚଞ୍ଚଳାକୁ ବସାଇ ଦେଇ କୋମଳ ବଚନ ଭାଷିଲା, କିମ୍ପା ମାଉସୀ କାନ୍ଦ ଭଲା? ଏତେ ରାତିରେ କେଉଁଠାକୁ ଯାଉଛ କିସ ଆଣିବାକୁ? ଗ୍ରାମରେ ସର୍ବେ ଶୋଇଲେଣି, ଦୁଆରେ ଦେଇଣ କିଳିଣୀ। ଚଞ୍ଚଳା କାନ୍ଦିଣ କହିଲା, ଭାତ ମାଗିଣ ଯାଏ ଭଲା। 3 ଦିନ ମୁଁ ଉପବାସ, ସ୍ୱାମୀଙ୍କି ଅବା ଦେବି କିସ? କ୍ଷୁଧାରେ ବିକଳ ହୋଇଣ, ସ୍ୱାମୀ ମୋ ଯାଇଛି ଶୋଇଣ। ନ ମିଳେ ଯଦି ମୁଠେ ଭାତ, ଆମ୍ଭର ଜୀବନ ଜୀବତ। ଚଞ୍ଚଳା ସବୁ ଦୁଃଖ ତାର କହିଲା ଝିଅଟି ଆଗର। ଝିଅଟି ହସି ହସି ବୋଲେ, ଦୁଃଖ ନ କର ଆଉ ଭଲେ। ବୃଥାରେ ଏତେ କଷ୍ଟ ପାଉ, କଥା ଏତେକ ଜାଣି ନାହୁଁ। ଲକ୍ଷ୍ମୀ ନାରାୟଣଙ୍କ ମେଳା, କର ନ କରି ଆଉ ହେଳା। ପୂର୍ବ ଅବସ୍ଥା ଫେରିଯିବ, କେବେ ହେଁ ଦୁଃଖ ନ ପଡ଼ିବ। ସ୍ୱାମୀ ତୋ ଗୋରୁ ଭଲ ହେବ, ବିଦେଶୁ ପିତା ବାହୁଡ଼ିବେ। ସୁନାର ସଂସାର କରିବୁ, କୋଳରେ କୁମର ପାଇବୁ। ମାନସ ମେଳା ତୋ ମନରେ, ମେଳା କରିବୁ ଗୁରୁବାରେ। ଚଞ୍ଚଳା ବୋଲେ ମୁଁ ଭିକାରୀ, ଗଛ ତଳ ଆଶ୍ରୟ ମୋରି। ପଇସା କାହୁଁ ପାଇବଇଁ, କିପରି ମେଳା କରିବଇଁ? କୋମଳ ବଚନରେ ଝିଅ ବୋଇଲା, ଅଥୟ ନ ହୁଅ। ଠାକୁର ସବୁ ଦେବେ ତତେ, ଆମ୍ଭେ ତ ଦେଖିଅଛୁ ନେତ୍ରେ। ଅନ୍ନ ବସନ ବାସସ୍ଥାନ, ସବୁ ତୁ ପାଇବୁ ବହନ। ଚଞ୍ଚଳା ବୋଲେ ସେ ମେଳାର ବିଧାନ କୁହ ମୋ ଆଗର। ଝିଅଟି ବୋଲେ ବୃନ୍ଦାବତୀ, କିମ୍ବା ଦୁଆର ଲିପି ଭକ୍ତି। ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି, ଆସ୍ଥାନେ ରଖି ଜାଳିବତୀ। ଏକଇ କଳସ ଥାପିବ, ତୁଳସୀ ଦୁବ ପୁତ୍ର ଦେବ। ଫୁଲରେ ସଜାଇ ଯେ ଦେବ, ଚନ୍ଦନ ବେଶ କରାଇବ। ଫଟୋ ଯଦି ବା ନ ମିଳିବ, ମାଟିର ପିଣ୍ଡୁଳା କରିବ। ଦୁଇଟି ପିଣ୍ଡୁଳା କରିଣ, ଆସ୍ଥାନ ଉପରେ ରଖିଣ। ଏକଇ ପିଣ୍ଡୁଳା ଉଠାଇ, ଧାନ ମୁଠାଏ ଦେବ ଥୋଇ। ଆରକେ ପିଣ୍ଡୁଳା ଉପରେ, ମୟୂର ପୁଚ୍ଛ ରଖିବାରେ। ଆଣିବ ପୂଜଇ ଡକାଇ, ଅଧପା ଦୁଧ ପାତ୍ରେ ଥୋଇ। ମେଲାର ବହିଟି ପଢ଼ିବ, ଆନନ୍ଦେ ହରି ବୋଲ ଦେବ। ଭକ୍ତିରେ ସର୍ବେ ନାରୀଗଣ, ହୁଳହୁଳି ସେ ତେବେ ଜାଣ। ମେଳାର ପୋଥି ପାଠ ପରେ, ପୂଜା କରିବ ଭକ୍ତି ଭରେ। ଚଞ୍ଚଳା ବୋଲେ ପୋଥି କାହିଁ, କେଉଁଠାରୁ ମୁଁ ପାଇବଇଁ? ପୁଅଟି ବୋଇଲା ସନ୍ନ୍ୟାସୀ, ଏହି ଗ୍ରାମକୁ କାହୁଁ ଆସି? ମନ୍ଦିର ପଛରେ ଗ୍ରନ୍ଥର ପୋଥିଟି ରଖିଛି ତାହାର। ବାବାଜୀ ପଳାଇଣ ଗଲା, ପୋଥିଟି ଗଛେ ଅଛି ଭଲା। ମାଉସୀ କାଲି ପୋଥି ନେବୁ, ଭକତି ଭରେ ମେଳା ଦେବୁ। ବିଶ୍ୱାସ କରି କଥା ମାନ, ପୂର୍ଣ୍ଣ ହେବ ତୋ ମନସ୍କାମ। ମନାସି ମେଳା ମନେ ମନେ, ମଥା ଲଗାଅ ଏହି ସ୍ଥାନେ। ଚଞ୍ଚଳ ଅତି ଭକ୍ତି ଭରେ, ମାଟି ଲଗାଇ ମହିରେ। ଗୁହାରି କଲା ମନେ ମନେ, ଉଠି ବସିଲା ହର୍ଷ ମନେ। ତକ୍ଷଣେ ମେଘ ଘଡ଼ଘଡ଼ି କାହୁଁ ଆସିଲା ପୁଣି ମାଡ଼ି। ସ୍ଥାନଟି ଅନ୍ଧକାର ହେଲା, ଚଞ୍ଚଳା ଛାତିଟା ଥରିଲା। ସେ ଦୁଇ ବାଳିକା ବାଳକ ଚଞ୍ଚଳାକୁ ଯେ ଦେଲେ ଡାକ। ପଳାଅ ହେ ମାଉସୀ ତୁହି, ଘରକୁ ଯାଉ ଆମ୍ଭେ ଦୁଇ। ଚଞ୍ଚଳା ଆଚମ୍ବିତ ହେଲା, ସ୍ୱାମୀ ପାଶକୁ ଦଉଡ଼ିଲା। ଦେଖିଲା ମନ୍ଦିର ଦ୍ୱାରରେ ଦୀପଟି ଜଳୁଛି ସଧୀରେ। ପବନେ ଦୀପ ନ ଲିଭଇ ସ୍ଥାନଟି ଆଲୋକିତ ହୋଇ। କଦଳୀ ପତ୍ରେ ପୂଜା ଅନ୍ନ ବଢ଼ା ହୋଇଅଛି ଯତନ। ମାଠିଆ ଏକ ଜଳପୂର୍ଣ୍ଣ ଥୁଆ ହୋଇଛି ସେହି ସ୍ଥାନ। ସ୍ୱାମୀ ତା ଶୋଇଛି ନିଦରେ, ବରଷା ଆଉ ନ ହେବାରେ। ଆକାଶ ପରିଷ୍କାର ହେଲା, ପୂର୍ଣ୍ଣିମା ଚାନ୍ଦ ଦେଖାଦେଲା। ଜ୍ୟୋତ୍ସ୍ନାଲୋକରେ ଦୂର ପଥ ପରିଷ୍କାର ଦିଶିଲା ନେତ୍ର। ଏସବୁ ସପନ ସମାନ, ଚଞ୍ଚଳା ଚିନ୍ତେ ମନେ ମନ। ସ୍ୱାମୀଙ୍କୁ ଜାଗ୍ରତ କରିଲା, ମୁଖ ଯତନେ ଧୋଇଦେଲା। ପ୍ରସାଦ ଖାଇବାକୁ ଦେଲା, ଆନନ୍ଦେ ବଳକା ଖାଇଲା। ସବୁ କଥା ସେ ଗୋଟି ଗୋଟି ସ୍ୱାମୀଙ୍କୁ କହିଲା ଝଟତି। କୃପା କରିଲେ ନାରାୟଣ, ଲକ୍ଷ୍ମୀଙ୍କ ଦୟା ହେଲା ଜାଣ। ପ୍ରଭୁଙ୍କୁ ପ୍ରଣିପାତ କଲେ, ଠାକୁର ରାଣ ଗାନ କଲେ।